ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆଜି ପହଞ୍ଚିଛି ଆମ ଜଣେ ମଉସା ପାଖରେ ପହଞ୍ଚି ଆମର ଆଫସାଇଡ଼୍ ତାକୁ ଦିଆହେଇଥିଲା ଲଙ୍କାରେ ପକାଇବା ପାଇଁ। ସେ ଲଙ୍କାରେ ପକାଇଥିଲେ। ବର୍ତ୍ତମାନ ବୁଝି ନେବା ହେଲା ସେ ଆଫସାଇଡ଼୍ ପକାଇ ଦ୍ୱାରା କ'ଣ ପରିବର୍ତ୍ତନ ହେଇଛି ତାଙ୍କ ଲଙ୍କା ଗଛରେ, ସେ କହିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣ ନାଁଟା ଟିକେ କୁହନ୍ତୁ। ଗଣେଶ୍ୱର ଗୋଛାୟତ। ଆଚ୍ଛା, ଆପଣ ଯେଉଁ ଆଫସାଇଡ଼୍ ପକାଇଥିଲେ, କେଉଁଥିରେ କେଉଁଥିରେ ପକାଇଥିଲେ? ଆଜ୍ଞା, ଅନ୍ୟ ପାଉଡ଼ରରେ ପକାଇଥିଲି, ଆପଣଙ୍କ ଔଷଧରେ ପକାଇ ଆଉ ତାକୁ 2 ଥର ପକେଇଛି, ଗଛ ପରିବର୍ତ୍ତନ ହେଇଛି। ଗଛ ମାନେ କ'ଣ ଆଗରୁ କ'ଣ ଥିଲା, ଏବେ କ'ଣ? ଆଗରୁ ପୁରା କଳା ମୋଡ଼ି ମାଡ଼ି ହେଇକି ଥିଲା, ଏବେ ପତ୍ର ଫିଟି ଆସିଲାଣି। ପତ୍ର ମୋଚା ହେଇକି ରହିଥିଲା? ରହିଥିଲା, ହଁ। ଆଚ୍ଛା, ଏବେ ପକାଇବା ଦ୍ୱାରା? ହଁ, ଏଇ ପତ୍ର ସବୁ ଏଇ ଫିଟି ଫିଟି ଆସିଲାଣି। ଆଚ୍ଛା, ଆପଣ ଦେଖିଦିଅନ୍ତୁ। ଏ ଏ ପତ୍ର ଏମିତି ଫିଟି ଯାଇଛି। ହଁ। ହଁ, ଏଇଟା ଫିଟିକି ରହିଛି। ଆଗରୁ ଏମିତି ମୋଡ଼ା ମୋଡ଼ା ହେଇକି ଥିଲା। ହଁ। ଆଚ୍ଛା। ଇଏଟା ଆହୁରି କଦର୍ଯ୍ୟ ହେଇକି ଥିଲା। ଆହୁରି କଦର୍ଯ୍ୟ ହେଇକି ଥିଲା? ଆହୁରି କଦର୍ଯ୍ୟ ହେଇଥିଲା। ଏ ଔଷଧ ଅଛି, ଆଉ ଅଛି ତୁମର? ଆଜ୍ଞା। ସେ ବୋଦିରେ ପକେଇବି, ଏଥିରେ। ଆଚ୍ଛା, ଆପଣ ଏଥିରେ କେତେ ପକେଇଥିଲେ ଏଥିରେ? ଏଥିରେ 2 ଡ୍ରମରେ ପାଞ୍ଚ 15 ମଣ। 30। 30, 2 ଡ୍ରମ୍, 2 ଡ୍ରମ୍ ସ୍ପ୍ରେ କରୁଛନ୍ତି? ହଁ। 30 ଏମ୍ ଖର୍ଚ୍ଚ କରୁଥିଲେ। 30 ଏମ୍ରେ ଆପଣଙ୍କ ଗଛ ଚେଞ୍ଜ ହେଇଯାଇଛି। ଆହୁରି ଅଛି, ପକେଇବେ? ହଁ। ଆଚ୍ଛା, ଆଉ ବହୁତ ଧନ୍ୟବାଦ। ଆପଣ ଏଇଟା ଜାଣିପାରିଲେ ଯେ ଡାଇରେକ୍ଟ ପ୍ରାକ୍ଟିକାଲ ଗୋଟେ ପରୀକ୍ଷଣ ଥିଲା, ଲଙ୍କା ଗଛର ପରିବର୍ତ୍ତନ ଆଫସାଇଡ଼୍ ପକାଇବା ଦ୍ୱାରା କ'ଣ କ'ଣ ଲାଭ ପାଇଛନ୍ତି, ସେ ମଉସା ନିଜର ଅନୁଭୂତି କହିଲେ। ସମସ୍ତଙ୍କୁ ଜୟ ଜଗନ୍ନାଥ।